एक्सक्यूज मी तू मत पसंद कर ତମେ ହଁ କହିବ ତ ମୁଁ ମ୍ୟାରେଜ୍ କରିବି ଦେଖୁନୁ ପସନ୍ଦ କରୁଛ କିଛି ଖରାପ ହେବନି ଛୋଟ ପିଲାଟା ତ ଠିକ ଅଛି ବୁଝିଛି ବୁଝିଛି ଛୋଟ ପିଲାଟା କିଛି ପ୍ରୋବ୍ଲେମ୍ ନାହିଁ ମୋତେ ଭଲ ପାଉଛି ଛୋଟ ପିଲାଟା ତ କିଛି ଖରାପ ହେବ ସରି ସରି ଆଜ୍ଞା ଛୋଟ ପିଲା ବାହାଘର ବୟସ ହେଲାଣି ଆପଣ କହୁଛନ୍ତି ଯେ ଛୋଟ ପିଲା ଆପଣ କହୁଛନ୍ତି ଯେ ଛୋଟ ପିଲା ବାହାଘର ବୟସ ହେଲାଣି ମୁଁ ତମକୁ ଭଲ ପାଉଛି ଥ୍ୟାଙ୍କ ୟୁ ମୁଁ ଚଷମା କାଢି ଦେଇଛି ଆପଣ କିଛି ଖରାପ ହୁଅନ୍ତି ମୁଁ ଚଷମା କାଢି ଦେଇଛି ଆପଣ ଆଉ ପକାଇବା ଦରକାର ପଡ଼ିବନି କାରଣ ମୋତେ ବାହା ହବ ତ ବାପା କହିଲେ ମୁଁ ବାହା ହେଇଯିବି ଆଚ୍ଛା ମୁଁ ତମକୁ ଭଲ ଲାଗୁଛି ତ ହଁ ବହୁତ ଚାଲ ଚାଲ ବାହା ତମେ ଦି ଜଣ ଯାକ ଭଲ ଭାବରେ ବାହା ହେଇ ଘରକୁ ଆସିବ ମତେ ବାହା ହବ ତ ତମେ ମତେ ପସନ୍ଦ କରୁଛ ତ ପସନ୍ଦ କରୁଛ ତ ତାହେଲେ ବାହା ହବ ପାଗ ଝିଅ ଛାଡ଼ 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 ଛାଡ଼।
apa kita jiru pacar lo jom jadi pacar lo? Do you like me?